ଘୋଷିଛି ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ମୋର୍ଚ୍ଚାକୁ ନେଇ ବଢ଼ିଲା ଛଙ୍କା। କାଲି ଘୂର୍ଣ୍ଣିବଳୟ ଦିନକ ପରେ ସ୍ପଷ୍ଟ ହେବ ବାତ୍ୟା ଗତିପଥ। କେଉଁଆଡ଼େ ମୁହେଇବ ସମ୍ଭାବ୍ୟ ବାତ୍ୟା ମୋର୍ଚ୍ଚା, ଓଡ଼ିଶାରେ ପଡ଼ିବ କି ପ୍ରଭାବ? ବାତ୍ୟା ଆକଳନ ପରେ ଏଭଳି ଅନେକ ପ୍ରଶ୍ନ। ତେବେ ଲଘୁଚାପ ପରେ ଜଣାପଡ଼ିବ ସମ୍ଭାବ୍ୟ ବାତ୍ୟା ମୋର୍ଚ୍ଚାର ଗତିପଥ ଓ ତୀବ୍ରତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 8 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗର ଦିଗରେ ଗତି କରିବା ସମ୍ଭାବନା ଅଛି ଏବଂ 9 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୋଇପାରେ। ତେବେ ସାମୁଦ୍ରିକ ଝଡ଼ର ଗତିପଥ କେଉଁଆଡ଼େ ରହିବ, ତୀବ୍ରତା କେତେ ରହିବ ଓ ଏହା କେଉଁ ଉପକୂଳ ଆଡ଼କୁ ମୁହେଇବ, ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟତା ଆସିବ। 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନ୍ ସର୍କୁଲେସନ୍ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ ବଢ଼ାଇଛି ଭୟ। ସମ୍ଭାବ୍ୟ ବାତ୍ୟା ପାଇଁ 18ଟି ଜିଲ୍ଲାକୁ ସତର୍କ କରାଯାଇଛି। ବାତ୍ୟା ପ୍ରବଣ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍କୁ ସଜାଗ କରାଯାଇଛି। ତେବେ କିଛି ମଡେଲର ଆକଳନ ହିସାବରେ ବାତ୍ୟା ମ୍ୟାମାର ଓ ବାଂଲାଦେଶ ଆଡ଼କୁ ମୁହାଇପାରେ। ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତାହା ଦିନକ ପରେ ହିଁ ସ୍ପଷ୍ଟ ହେବ। ତା ପାଇଁ କୌଣସି ସୂଚନା ବର୍ତ୍ତମାନ ଜାରି କରାଯାଇ ନାହିଁ। 7 ତାରିଖରେ ଯେହେତୁ ଅନୁମାନ କରାଯାଉଛି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତେଣୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଠିକି ପବନର ବେଗ ଆପଣଙ୍କର 40ରୁ 50 ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯଦିଓ ଖରାର ମାତ୍ରା ଯଥେଷ୍ଟ ଅଧିକ ନାହିଁ, କିନ୍ତୁ ଯେଉଁ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ବର୍ତ୍ତମାନ ସାମାନ୍ୟ ଅନୁଭୂତ ହେଉଛି। କେବଳ ଭୁବନେଶ୍ୱର ନୁହେଁ, ଉପକୂଳର ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ରହୁଛି। ଏଇ ଯେଉଁ ପ୍ରକ୍ରିୟା ଆମେ ଅନୁମାନ କରାଯାଉଛି ଆଗାମୀ ଦିନରେ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ କାଳବୈଶାଖୀର ପ୍ରକ୍ରିୟା ଯେଉଁ ରହୁଥିଲା, ରାଜ୍ୟରେ ଲାଗି ରହୁଥିଲା, ତାହା ଧୀରେ ଧୀରେ କମିବାର ସମ୍ଭାବନା ରହୁଛି। ଏପ୍ରିଲ, ମେ, ଜୁନ୍ ଓ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗର ଓ ଆରବ ସାଗରରେ ପାଖାପାଖି 5ଟି ବାତ୍ୟା ସୃଷ୍ଟି ହୁଏ। ମେ ମାସରେ ବାତ୍ୟା ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଥାଏ। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।